ହେ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଫାଇନାଲି ବହୁତ ଟାଇମ୍ ପରେ ମୁଁ ଆଜି ଭିଡ଼ିଓ ବନଉଛି। ଭିଡ଼ିଓ ବନଉଛି ପୁଣି ଓଡ଼ିଆରେ ବନଉଛି, କାହିଁକିନା ମୁଁ ହିନ୍ଦୀରେ ବି ଭିଡ଼ିଓ ବନଉଥିଲି। ଯେମିତି କହୁଥିଲି, ମୋର ବାହାରକୁ ଯିବାର ଅଛି, ପ୍ରୋବ୍ଲେମ୍ ଥିଲା ଲାଇଫ୍ରେ। ଘରେ ବି ଏମିତି କିଛି ପ୍ରୋବ୍ଲେମ୍ ଥିଲା ମୋର, ମୋର ବାହାରକୁ ବି ଯିବାର ଥିଲା। ଜବ୍ ଫବ୍ ବି କରୁଥିଲି, ଜବ୍ ଫବ୍ ବି ଛାଡ଼ି ଦେଇଥିଲି, ଅସୁବିଧା ଥିଲା ମୋ ଲାଇଫ୍ରେ। ତ ଏବେ ଭାଇ ରିଏଲ୍ ଟପିକ୍ଟା ଭାଇ କହୁଛି। ଭାଇ, ଲାଇଫ୍ରେ ଭାଇ ଏମିତି ଭାଇ କି ସିଚୁଏସନ୍ ଚାଲିଛି କି ନା ତ ବାହାରକୁ ଯାଇପାରୁଛି, ନା ଜବ୍ ଫବ୍ କିଛି କରିପାରୁଛି, ନା କିଛି ବି ମାନେ ଏମିତି କିଛି ବି ସାଇଡ଼୍ ବିଜନେସ୍ ବି କରିପାରୁନି। ଯେମିତିକି ମୁଁ ଗୋଟେ ଏଡ଼ିଟର୍ ଥିଲି, ଫଟୋଗ୍ରାଫର୍ ବି ଥିଲି, ଭିଡ଼ିଓ ଫିଡ଼ିଓ ବନାଏ, ବାହାଘର ୱେଡ଼ିଙ୍ଗ ବଗେରା ସୁଟ୍ ବି କରେ। ବାକି ବାଇକ୍ ରାଇଡ଼୍ ବଗେରା ବି କରୁ ଆଗରୁ ସାଙ୍ଗ ପିଲାଙ୍କ ସହ, ସ୍ପନ୍ସର୍ ଫନ୍ସର୍ ସେମିତି ମିଳିଯାଏ। ଏମିତି ବହୁତ କିଛି କାମ କରୁଥିଲି। ବାକି ବ୍ୟାଙ୍କ ଗୋଟେ ଥିଲି, ସେ ଫାଇନାନ୍ସ କାମରେ, ସେଇଟା ବି ଛାଡ଼ିଲି। ପେପର ବି କାମ କରୁଥିଲି ଭାଇ, ସେଟା ବି ଛାଡ଼ି ଦେଇଛି। ତାପରେ ଏମିତି କିଛି ମାନେ ସେମିତି କିଛି ପ୍ରୋବ୍ଲେମ୍ ହେଲା ବୋଲି ଭାଇ ସବୁ କିଛି ଛାଡ଼ିବାକୁ ପଡ଼ିଲା। ସବୁ କିଛି ପ୍ରୋବ୍ଲେମ୍ ହେଲା। ସେ ଟାଇମ୍ରେ କ୍ୟାମେରା ଫ୍ୟାମେରା ଥିଲା ପାଖରେ, ଭିଡ଼ିଓ ଫିଡ଼ିଓ ବି ବନଉଥିଲି, ଷ୍ଟୁଡ଼ିଓ ଲାଇନ୍ରେ ବି କାମ କରୁଥିଲି। ବାକି ସେସବୁ ତ ମାନେ ସେସବୁ ଟପିକ୍ ବି ମୁଁ ଭୁଲିଗଲାଣି। ଆଜିଠୁ ଭାଇ ମୁଁ ଗୋଟେ ନିଜକୁ ନିଜେ ଭାଇ ଗୋଟେ ଚ୍ୟାଲେଞ୍ଜ ନେଉଛି କି 6 ମାସରେ ଭାଇ ଲାଇଫ୍ରେ ମୋର କିଛି ବନିବାର ଅଛି, କିଛି କରିବାର ଅଛି। ଏ ଗାଁରେ ରହିକି, ମାନେ କି ଗାଁରେ ଯେମିତି ଲୋକ ଯେମିତି ଡେଲି କିଛି ନାହିଁ, ସକାଳୁ ଉଠିଲେ, ଖାଇଲେ, ପିଇଲେ, ବିନ୍ଦାସ କାମ ଧନ୍ଦା, ମାନେ ଗାଁ ଲାଇଫ୍ରେ ଯେମିତି ବଞ୍ଚନ୍ତି ଭାଇ, ବିନ୍ଦାସରେ ରହିବ। ବାକି ଡେଲିକା ସନ୍ଧ୍ୟାବେଳକୁ ଆସିଲେ ପୁଣି ଗାଁରେ ଖଟି ମଜାକ ସାଙ୍ଗସାଥି, ପୁଣି ବିନ୍ଦାସ, ଏଇ ଟାଇପ୍ର ହିଁ ଭାଇ 6 ମାସ ମୋତେ ଗାଁରେ ରହିବାର ଅଛି। 6 ମାସ ଏଇନେ ଗାଁରେ ବୁଲାବୁଲି, ଏମିତି ଭିଡ଼ିଓ ବନେଇବାର ଅଛି। ମୁଁ ଏବେ ଆଜିଠୁ, ମାନେ ଆଜିଠୁ ମୁଁ ନିଜକୁ ନିଜେ ଗୋଟେ ଚ୍ୟାଲେଞ୍ଜ ନେଉଛି କି ଭାଇ ଆଜିଠୁ 3 ମାସ ପୁରା 90 ଡେଜ୍ ମୁଁ କଣ୍ଟିନ୍ୟୁଅସଲି ବ୍ଲଗ୍ ପକେଇବି ୟୁଟ୍ୟୁବରେ, ଯାହା ବି ହେଇଯାଉ। ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ। ଭାଇ, ଇନଷ୍ଟାଗ୍ରାମ ତ ମୋ ପୁରୁଣା ଆଇଡ଼ି ଯେଉଁ ଥିଲା, ସେ ପୁରୁଣା ଆଇଡ଼ିଟା ମୁଁ ଡିଲିଟ୍ କରିନେଇଛି। ମେ ବି କ'ଣ ପାଇଁ, ସେ ରିଜନ୍ଟା ବି ମୁଁ ଆଗକୁ କହିବି। ଭାଇ, ସେମିତି କିଛି ପ୍ରୋବ୍ଲେମ୍ ହେଇଥିଲା ବୋଲି ଭାଇ ଡିଲିଟ୍ କରିବାକୁ ପଡ଼ିଲା ମୋତେ। ବାକି ମୁଁ ତ ଗୋଟେ ବାଇକ୍ ବି କିଣି ଦେଇଥିଲି ମୋଟୋ ବ୍ଲଗିଂ କରିବା ପାଇଁ। ମୁଁ ବି ମୋଟୋ ବ୍ଲଗିଂ କରୁଥିଲି। ସେମିତି କିଛି ଅସୁବିଧା ପଡ଼ିଲା, ଯେଉଁଥିପାଇଁ ଘରେ ଏଇନେ ଛାଡ଼ୁନାହାନ୍ତି ବାହାରକୁ ଯିବା ପାଇଁ କି ଘରେ ବି ଟିକେ ମନା କରୁଛନ୍ତି। ତ ସେଥିପାଇଁ ମୁଁ ନିଜକୁ ନିଜେ ଗୋଟେ ଏମିତି ଭାବିଲି, ଘରେ ରହିଲେ ତ କିଛି ଫାଇଦା ହିଁ ହେବନି। ତ ଘରେ ବସିବା ପାଇଁ ଭାଇ ଟିକେ ପ୍ରୋବ୍ଲେମ୍ ହେବ, ମୁଁ ବୁଝିପାରୁଛି। ଆଗରୁ କାମ ଧନ୍ଦା କରୁଥିଲି ବାହାରେ, ଟିକେ ମାନେ ଭଲ କମେଇ ହେଇଯାଉଥିଲା, ଇନକମ୍ ବି ଭଲ ଥିଲା। କିନ୍ତୁ ଏବେ ଟିକେ ପ୍ରୋବ୍ଲେମ୍ ହେଉଛି, ପଇସା ପତ୍ର ବଜେଟ୍ ଟିକେ ସର୍ଟ ଚାଲିଛି, କାମ ଫାମ ବି ଏମିତି ନାହିଁ। ବାକି ତାପରେ ବି ଦେଖିବା, 6 ମାସ ଷ୍ଟ୍ରଗଲ୍ କରିଦେଲେ ଲାଇଫ୍ରେ ଭାଇ ମୁଁ ଜାଣିଛି ଆକୁ ବହୁତ କିଛି କରିପାରିବି। କାହିଁକିନା ମୁଁ ଏମିତି କିଛି ପ୍ଲାନ୍ କରିଛି, 6 ମାସରେ ମୁଁ ନିଜର କିଛି ଗୋଟେ ବିଜନେସ୍ ଗୋଟେ ଷ୍ଟାର୍ଟଅପ୍ କରୁଛି। 6 ମାସରେ, ମାନେ 6 ମାସ ପରେ, 6 ମାସରେ ତ ନୁହଁ, 6 ମାସ ପରେ ଷ୍ଟାର୍ଟଅପ୍ କରିବି। ବାକି ଏବେ ଷ୍ଟ୍ରଗଲ୍ କରିବାର ଅଛି। ଏବେକା ଟାଇମ୍ରେ ପଇସା ଇନକମ୍ କରିକି ପଇସା ବଞ୍ଚେଇବାର ଅଛି, ଯେଉଁ ପଇସାକୁ ରଖିକି ମୁଁ ଛୋଟ ବିଜନେସ୍ ଗୋଟେ ଷ୍ଟାର୍ଟଅପ୍ କରିବି ବୋଲି ଭାବୁଛି 6 ମାସ ପରେ। ଦେଖାଯାଉ ଆଗକୁ କ'ଣ ହେଉଛି। ଆଜିଠୁ ବ୍ଲଗ୍ ଆସିବ ମୋ ଚ୍ୟାନେଲରେ ଓଡ଼ିଆରେ, ଆଉ ସେଇଟା ବି ମାନେ ମୋ ଗାଁର, ମୋ ନା ନିଜ ଗାଁର ରିଆଲିଟି ଉପରେ, ଯେଉଁଟାକି ସବୁଠୁ ମାନେ ପୁରା ହିଡ଼େନ୍ ହେଇକି ଅଛି। ହିଡ଼େନ୍ ମାନେ ଆମ ଗାଁରେ ଏମିତି କିଛି ରାଜ ଅଛି, ଯେଉଁ ରାଜଟା କି ମେ ବି ଆଉ କେଉଁ ଗାଁରେ ନଥିବ, କେହି ଜାଣିନଥିବେ। ଏମିତି କିଛି ରାଜ ରହିଛି ଆମ ଗାଁରେ ଲୁଚିକି, ଯେଉଁଟାକି ମୁଁ ହିଡ଼େନ୍ଟାକୁ ଓପନ୍ କରିବି। ଦେନ୍ ଠିକ୍ ଅଛି, ଏ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ପର ବ୍ଲଗ୍ରେ ଦେଖା ହେବା ଆମ ଗାଁରେ।